ପିଲାମାନେ ନମକୁ ଶୁଭରାତ୍ରି। ଚାଲ ଆଜି ଗୋଟେ ଇତିହାସର ନୂଆ ବିଷୟ ପଢ଼ିବା। ଦଶମର ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧୀ ଯୁଗ। ପ୍ରଥମ ପାଠ, ପ୍ରଥମ ଅଧ୍ୟାୟ ଏଇଟା ତୁମର। ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀଜୀଙ୍କ ଆବିର୍ଭାବ। ଚାଲ ଦେଖିବା ବିଷୟ ବସ୍ତୁ କେମିତିଆ। ପୃଥିବୀ ଇତିହାସରେ ପୃଷ୍ଠାରେ ଯେଉଁ କେତେକ ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ପୃଥିବୀ ଇତିହାସରେ ମହାତ୍ମା ଗାନ୍ଧୀ ଜଣେ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ଅନ୍ୟତମ। ମହାତ୍ମା ଗାନ୍ଧୀକି ଚିହ୍ନିଥିବ, ଜାତିର ପିତା, ସିଏ ହେଉଛନ୍ତି ଅନ୍ୟତମ। ଚାଲ ଦେଖିବା ଆଗକୁ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ତୁମମାନେ ଜାଣିଥିବ, ଭାରତୀୟ ସ୍ୱାଧୀନତା ସଂଗ୍ରାମ ଗୋଟେ ହେଇଥିଲା। ତା ଦେହରେ ଯେତେବେଳେ ଗାନ୍ଧୀଜୀ ନୂଆ କରି ପ୍ରବେଶ କଲେ, ସେତେବେଳେ ଗୋଟେ ଅଧ୍ୟାୟ ସୃଷ୍ଟି ହେଇଥିଲା, ଏକ ନୂତନ ଅଧ୍ୟାୟ ସୃଷ୍ଟି ହେଇଥିଲା। ଏହି ମହାନ ପୁରୁଷଙ୍କ ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 1869 ମସିହା ଖ୍ରୀଷ୍ଟାବ୍ଦ ଏକା କଥା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ସେ 1882 ମସିହାରେ କସ୍ତୁରବାକୁ ବିବାହ କରିଥିଲେ। 1869ରେ ସେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲ? ଆ ଦେହରେ କେଉଁଠି ଆଉ ଡାଉଟ୍ ଅଛି? ଡାଉଟ୍ ନାହିଁ? ଚାଲ ଦେଖିବା ନେକ୍ସଟ। କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। କସ୍ତୁରବାଙ୍କୁ ଜାଣିଛ, ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ଗାନ୍ଧୀଜୀଙ୍କୁ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହିଥିଲେ ଏବଂ ବହୁତ ଥର ବନ୍ଦୀ ହୋଇଥିଲେ। ଗାନ୍ଧୀଜୀଙ୍କ ସହିତ କସ୍ତୁରବା ବହୁତ ଥର ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କର ସହିତ ରହିଥିଲେ ଏବଂ ବହୁତ ଥର ବନ୍ଦୀ ହୋଇଥିଲେ। ତାପରେ 1888 ଅକ୍ଟୋବର ମାସରେ ଗାନ୍ଧୀଜୀ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟର ଭାବରେ ରାଜକୋଟ ବମ୍ବେରେ ଆଇନ ବ୍ୟବସାୟ କଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ସେ 1888 ଅକ୍ଟୋବର ମାସରେ ଗାନ୍ଧୀଜୀ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ବାରିଷ୍ଟର ଭାବରେ ଆଇନ ଶିକ୍ଷା ସମାପ୍ତି ପରେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ରାଜକୋଟରେ ଆଇନ ବ୍ୟବସାୟ କଲେ। ତାପରେ ସେ ଥରେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନଙ୍କ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଦକ୍ଷିଣ ଆଫ୍ରିକାରେ ଗୋଟେ ନାଟାଲ ନାମକ ସ୍ଥାନ ଅଛି, ସେଠାକୁ ସେ ମୋକଦ୍ଦମା ଲଢ଼ିବାକୁ ଯାଇଥିଲେ। ତାପରେ ପେଜ ଦେଖିବା। ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣକ୍ଷେମ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହୋଇଥିଲେ। ଯେଉଁ ଶ୍ୱେତାଙ୍ଗମାନେ ଜାଣିଛ, ଇଂରେଜମାନେ, ସେମାନଙ୍କର ବର୍ଣ୍ଣବୈଷମ୍ୟ ନୀତି ଯୋଗୁଁ, ବର୍ଣ୍ଣବୈଷମ୍ୟ ନୀତି କହିଲେ କୂଟନୀତି, ତାଙ୍କର ଭଲ ଲୋକଙ୍କ ଉପରେ ଭଲ ଆଚାର ନଥାଏ, ଭଲ ତାଙ୍କର ଭଲ କ'ଣ କହିଲ, ଭଲ ତାଙ୍କର ଆଚାର ନଥାଏ ଲୋକଙ୍କ ଉପରେ, ସେ ଲୋକଙ୍କୁ ଭଲ ପାଆନ୍ତି ନାହିଁ ଇଂରେଜମାନେ। ସେହି କୃଷ୍ଣାଙ୍ଗ ଆଫ୍ରିକୀୟ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରରେ ଭାରତୀୟମାନେ ସମ୍ମୁଖୀନ ହେଉଥିଲେ। ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। ଭାରତୀୟମାନେ ଭୋଟ ଦାନ କରିପାରୁନଥିଲେ। ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ନିର୍ବାଚନର ଗୋଟେ କର ଅଛି, ତାଙ୍କୁ ସେତେବେଳେ କର ଦେବାକୁ ପଡ଼ୁଥିଲା। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱସ୍ତିକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଉଥିଲା। ଯେଉଁଠାରେ ଅସ୍ୱସ୍ତିକର, ଯେଉଁଠାରେ ଭଲ ଜାଗା ନୁହଁ, ସେଇଠାରେ ସେମାନଙ୍କୁ ସ୍ଥାନ ଦିଆଯାଉଥିଲା ଘର କରିବା ପାଇଁ। ସେମାନେ ରାତି 9ଟା ପରେ ଘରୁ ବାହାରିକି ଯାଇପାରୁନଥିଲେ। ଇଂରେଜମାନେ କହିଲେ ସେ ଭାରତୀୟମାନେ ରାତି 9ଟା ପରେ ଘରୁ ବାହାରି ଯାଇପାରୁନଥିଲେ। ଜନସାଧାରଣଙ୍କର ପାଦ ଚଲା ରାସ୍ତା ବ୍ୟବହାର କରିପାରୁନଥିଲେ।
ଜନସାଧାରଣ ମାନେ ଲୋକମାନେ ଯେଉଁଠାରେ ଯିବା ଆସିବା କରୁଥିଲେ ସେ ପାଦ ଚଲା ରାସ୍ତା ସେଠାରେ ଇଏମାନେ ବ୍ୟବହାର କରିପାରୁନଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ କୋଠରୀ ମାନେ ଦ୍ୱିତୀୟ ବଗି ସେଠାରେ ସେମାନେ ଯାତ୍ରା କରିପାରୁନଥିଲେ। ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିଜ, ଜାହାଜ ମାଲିକ, ଶ୍ରମିକଙ୍କୁ ସୂତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ଦେଖିବା ଭାରତୀୟ ବ୍ୟବସାୟୀ, ବଣିଜ, ଜାହାଜ ମାଲିକ, ଶ୍ରମିକଙ୍କୁ ସୂତାଙ୍ଗମାନେ କୁଲି, ଯେଉଁମାନେ ବ୍ୟବସାୟୀ ସେମାନଙ୍କୁ ସୂତାଙ୍ଗମାନେ ଇଂରେଜମାନେ କୁଲି ଭାବରେ ସମ୍ବୋଧନ କରୁଥିଲେ। ନୀଚ ଦୃଷ୍ଟିରେ ଦେଖୁଥିଲେ। ନୀଚ ଦୃଷ୍ଟି ମାନେ ଖରାପ ନଜରରେ ଦେଖୁଥିଲେ। ତାପରେ ହେଉଛି ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାର ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ସୂତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନ ରେଳଗାଡ଼ିର ଗାର୍ଡ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। ଦେଖିବା ସମସ୍ତ ହୋଟେଲ ସେ ଯେତେବେଳେ ରହିଥିଲେ ମୁଁ ଟିକେ ଅଧିକ କିନା ପଢ଼ିଥିଲି ଏବେ ବୁଝେଇ ଦେଉଛି ତୁମକୁ। ସମସ୍ତ ହୋଟେଲ ତାଙ୍କୁ ରହିବାକୁ ନାଇଁ କରିଦେଇଥିଲା। ହୋଟେଲ ମାନେ ଯେଉଁମାନେ ସେ ଯାଇଥିଲେ ଯେଉଁଠି କେସ୍ ଲଢ଼ିବାକୁ ସେଠି ସମସ୍ତ ହୋଟେଲ ତାଙ୍କୁ ନାଇଁ କରିଦେଇଥିଲେ ରହିବେ ଜାଗା ମାନେ ଘର ଦେବେନି ଆଉ ହେଲା। ତାପରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ସୂତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଇଂରେଜ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିରେ ଗାର୍ଡ ଓ ପୋଲିସଙ୍କ ଦ୍ୱାରା ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। ମାନେ ସେଇ ରେଳଗାଡ଼ି କୋଠରୀରୁ ତାଙ୍କୁ ମହାତ୍ମା ଗାନ୍ଧୀଙ୍କୁ ବାହାର କରିଦିଆଯାଇଥିଲା। ତାପରେ ଚାଲ ଦେଖିବା ସୂତାଙ୍ଗମାନେ ବ୍ୟବହାର ଗାନ୍ଧିଜୀଙ୍କର ମନ ବିଦ୍ରୋହୀ ହୋଇ ଉଠିଲା। ସେଠାରେ ଭାରତୀୟମାନଙ୍କର ମଧ୍ୟରେ ରାଜନୈତିକ ସଚେତନ ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894 ନାଟଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ସୂତାଙ୍ଗମାନେ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1884 ନାଟଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ନାଟଲ ଭାରତୀୟ କଂଗ୍ରେସ କହିଲେ ଏବେ ଯେଉଁ ଦଳଟି ଅଛି ସେଇଟା କଂଗ୍ରେସ। ସେଇଟା ସେତିକିବେଳେ 1844 ମାନେ 1844 ଇଏ ହେଇଥିଲା ଆଉ କ'ଣ 1844 ଆମର ଉଦ୍ଭାବନ ହେଇଥିଲା ଆଉ ହେଲା। ନାଟଲ ନାମକ ଭାରତୀୟ ସେଇ ନାମକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ସୂତାଙ୍ଗମାନେ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ଗୋଟେ ସମ୍ବାଦପତ୍ର ସେ ଇଏ କରିଥିଲେ ଗାନ୍ଧିଜୀ, ତା ନାଁ ହେଉଛି ଇଣ୍ଡିଆନ ଓପିନିଅନ ହେଲା। ସେଇ ପ୍ରକାଶ କଲେ ସମ୍ବାଦପତ୍ରଟି। ତାପରେ ଇଂରେଜ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଇଂରେଜଙ୍କ ବିରୋଧରେ ସଂଗ୍ରାମ କରିବା ପାଇଁ ଗାନ୍ଧିଜୀ ନେତୃତ୍ୱ ନେଲେ। କେଉଁଠି ପିଲାମାନେ ବୁଝିପାରୁଛ ତ? ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ସେହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ସତ୍ୟାଗ୍ରହ ଅସ୍ତ୍ର ଗୋଟେ ପ୍ରୟୋଗ କରିଥିଲେ। ସେଇଟା ହେଉଛି କେଉଁଥିରେ ପ୍ରୟୋଗ କରିଥିଲେ? ସେଇଟା ହେଉଛି ଯେଉଁ ଆମର ପ୍ରମାଣପତ୍ରକୁ ସବୁ ସମୟରେ ସେଇଟା ହେଉଛି କ'ଣ କହିଲ? 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କଲେ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଗୋଟେ ଆଇନ ତିଆରି କରିଥିଲେ, ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ। ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ। ତ ଦେଖିବା ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ।
ସେତିକିବେଳେ ଅସ୍ତ୍ର ପ୍ରୟୋଗ କରିଥିଲେ, ସତ୍ୟାଗ୍ରହ ଅସ୍ତ୍ର ହେଲା। ତାପରେ ଦେଖିବା 1906 ଖ୍ରୀଷ୍ଟାବ୍ଦରେ 11ରେ ଜୋହନେସ୍ ବର୍ଗର ଏମ୍ପ୍ଲାୟର ହଁ ଦେଖିବା ଟିକେ ମୁଁ ଏପଟେ ଟିକେ ଡିଷ୍ଟର୍ବ ସରି, ମୁଁ ଦେଖୁଛି ପୁଣି ଆପଣଙ୍କୁ କହୁଛି। ପିଲାମାନେ ବ୍ୟସ୍ତ ହୁଅନା, ମୁଁ ଏପଟେ ଗୋଟେ ଲେଖୁଛି ତ ନୋଟ୍ ତମର, ସେଇ ଟିକେ ଡିଷ୍ଟର୍ବ ହେଉଛି। ମୁଁ ଦେଉଛି ତୁମକୁ ସାଙ୍ଗେ ସାଙ୍ଗେ କରିବି, କିଛି ଅସୁବିଧା ନାହିଁ, କହୁ ସାଙ୍ଗେ ସାଙ୍ଗେ। ହଁ ଚାଲ ଦେଖିବା 1906 ସେପ୍ଟେମ୍ବର 11ରେ ଜୋହନସ୍ ବର୍ଗର ଏମ୍ପ୍ଲାୟର ଥିଏଟର ଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ସରକାର ଅନେକ ଆନ୍ଦୋଳନକୁ ବନ୍ଦୀ କଲେ, ଅନେକ ଆନ୍ଦୋଳନକାରୀଙ୍କୁ, ଯେଉଁମାନେ ଆନ୍ଦୋଳନ କରୁଥିଲେ ହେଲା। ତାପରେ ଗାନ୍ଧିଜୀଙ୍କୁ ଜୋହାନେସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କର ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପ୍ରେରଣା କଲା। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କର ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାତାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ଟ୍ରାନ୍ସଭାଲ ଗମନ କରିଥିଲେ, ସେଠାରେ ସେ ଗିରଫ ହୋଇଥିଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ଗାନ୍ଧିଜୀଙ୍କୁ ବନ୍ଦୀ କରାଯାଇଥିଲା ହେଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। ତାପରେ 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇ ନଥିବା ପଞ୍ଜୀକରଣ ହୋଇ ନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଏହି ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାରଙ୍କ ହାର ମାନିଲେ ଏବଂ କେତେକ ଅପାଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟସ୍। ଆଜି ପିଲାମାନେ ଏତିକି ରହିଲା। ଆର ପିରିୟଡ଼ରେ ତମର ଆଉ ଯେତିକି ରହିଲା ସାରିବି। ଆଉ ଯେଉଁଠି ନ ବୁଝିପାରୁଛ ମୋତେ ପଚାରିବ କମେଣ୍ଟ ମାଧ୍ୟମରେ ହେଲା। କମେଣ୍ଟ ମାଧ୍ୟମରେ ପଚାରିବ। ଯଦି ନୂଆ କରି ଆଇଛ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ।